मधु आज लंच बनेन कि नहीं इच्छा हेलानी गेस्ट हाउस ଯିବା हौ चल ମୁଁ ବାହାରିକି ନ ଆସୁଣୁ ଏବେ ବାପ ଝିଅ ଆସିକି ଗାଡ଼ି ପାଖରେ ଏଠି ହାଜର ହେଇଗଲେଣି। ବାହାରେ ଖାଇବା ପାଇଁ ନା ପୁରା ଧୁରନ୍ଧର ଏମାନେ। ମୋ ରୁମ୍ଠୁ ମାତ୍ର 2 ପାଦର ରାସ୍ତା, ହେଲେ ମୁଁ ଟିକେ ଫୁଲେଇ ମାରିକି ଗାଡ଼ିରେ ପଳେଇ ଆସିଲି। ଦେଖୁ ଦେଖୁ ଗେଷ୍ଟ ହାଉସରେ ପହଞ୍ଚି ବି ଗଲୁଣି ଆମେ। ଆରେ ଆମ ପାଇଁ ଏତେ ସାରା ଲୋକ ଆସିଗଲେଣି, ଆମ ପାଇଁ ଖାଇବା ଅଛି ନା? ସେପଟୁ ଜଣେ କହିଲେ ନାଇଁ ନାଇଁ ଅଛି, ବହୁତ ସାରା ଖାଇବା ଅଛି। ଏଠି ଓଡ଼ିଆ ଟିକେ ବୁଝିଗଲେ ମୋ କଥା। ମିଠା ଆଉ ଦହି ସରିଯିବ କାଳେ, ସେଥିପାଇଁ ମୁଁ ଆଗ ପ୍ଲେଟ୍ରେ ମିଠା ଆଉ ଦହିକୁ ବାଢ଼ିଦେଲି। ସ୍ୱାମୀଙ୍କୁ ଚୁପକି କହିଦେଲି ବହୁତ ସାରା ଲୋକ ଆସିଗଲେଣି, ତମେ ବି ଜଲ୍ଦି ଖାଇଦିଅ, ନହେଲେ ଭୋକରେ ରହିବ। ଭୋକରେ ଏତେ ଯେ ଥିଲି, ସାଙ୍ଗେ ସାଙ୍ଗେ 2 ଗୁଣ୍ଡା ପାଟିକୁ ଗିଳିଦେଲି। ଏଠି ଆମର ଓଡ଼ିଆ ରୋଷେଇଆ ଅଛନ୍ତି ନା, ସେଥିପାଇଁ ଓଡ଼ିଆ ଖାଇବାର ବାସ୍ନା ଟିକେ ଆସିଗଲା। କିନ୍ତୁ ରାଗ ଟିକେ ଏତେ ଅଧିକା ଥିଲା, ସେଥିପାଇଁ ଝିଅ ମୋର ଦହି ଆଉ ପାମ୍ପଡ଼ରେ କାମ ଚଳେଇଦେଲା। ଏ ବୋପା ଝିଅଙ୍କୁ ଦେଖ, ଏଠି ପାମ୍ପଡ଼ ଯୋଗୁଁ ମାଡ଼ଗୋଳ ହେଲାଣି। କ'ଣ କରିବି ଆଉ, ଛାଡ଼। ମୁଁ ପୁରା ପେଟେ ନାଦି ଦେଇକିନା ବସି ପଡ଼ିଲି। ଖରା ବର୍ଷା ଶୀତ ପୃଥିବୀ ଭାସି ଯାଉ ପଛକେ ଏଠି ଦହିଟା ଆମର ପରମାନେଣ୍ଟ। 2 ବର୍ଷ ତଳେ ଆମେ ଯେତେବେଳେ ଏଇ କମ୍ପାନୀକୁ ଆସିଥିଲୁ, ସେତେବେଳେ ଏଇ ଗେଷ୍ଟ ହାଉସରେ ହିଁ ଆମେ ରହିଥିଲୁ। ତେଣୁ ଟିକେ ଭାବ ସମ୍ପର୍କ ମୋର ବଢ଼ିଯାଇଛି। ଯେତେବେଳେ ବି ରୋଷେଇ କରିବା ପାଇଁ ଇଚ୍ଛା ନ ହୁଏ, ତ ଆମେ ଏଠିକି ଚାଲି ଆସୁ। ଝିଅ ମୋର ଏ ପେଙ୍ଗୁଇନକୁ ଦେଖିକି ପୁରା ଖୁସି ହେଇଗଲାଣି। ଆରେ ମାମା, ସେଟା ପେଙ୍ଗୁଇନ ନୁହେଁ ରେ, ସେଟା କଚଡ଼ା ଡବା। ତଣ୍ଟି ହାତେ ଗିଳି ଯେ ଦେଇଥିଲି, ହଜମ କରିବା ପାଇଁ ତ କିଛି ଦରକାର। ପାନ ମଧୁରୀ ଟିକେ ଖାଇଦେଇ ଭଳିଆ ଶୋଇବା ପାଇଁ। ଶୋଇକି ଉଠିଲେ ପୁଣି କଥା ହେବା। ରହୁଛି। ଜୟ ଜଗନ୍ନାଥ।